ମୁଁ କୁଆଡ଼େ ଆସିଛି ଆପଣମାନଙ୍କୁ ଦେଖାଉଛି। ପୌଷ ମାସ ଡକରାରେ ଝିଅମାନେ ତ ଆସନ୍ତି ଘରକୁ ଜାଣିଥିବେ। ବହୁତ ଦିନ ପରେ ମମିଙ୍କ ହାତ ରନ୍ଧା ଆଜି ଖାଇବାକୁ ମିଳିଲା। ଆଜି ଯେହେତୁ ଗୁରୁବାର, ସାଧା ବାରରେ ଆଜି ଆମ ଘରେ ସବୁ ବିନା ପିଆଜ ରସୁଣରେ ରୋଷେଇ। ଆଜି ମମି କିଛି ସେମିତି ସ୍ପେଶାଲ ନ କରି ଆଜି ସେମିତି ସାଧା ସିଧା ବିନା ପିଆଜ ରସୁଣରେ ଲଞ୍ଚଟା କରିଥିଲେ। ଝିଅମାନଙ୍କ ଶାଶୁ ଘରେ ଯେତେ ଭଲ ମନ୍ଦ ହେଲେ ବି, ବାପ ଘରେ ଶାଗ ପଖାଳ ହେଲେ ବି ଝିଅମାନଙ୍କର ମନ ଖୁସ। ସରିଲା, ସମସ୍ତେ ଆମେ ଖାଇବାକୁ ବସି ପଡ଼ିଲୁ। ଇଭିନିଂରେ ଟିକେ ଛାତ ଉପରେ ବୁଲିଲି। ବହୁତ ଦିନ ପରେ ଛାତ ଉପରେ ବୁଲି ଭଲ ଲାଗିଲା।